ଆଜ୍ଞା ଜୁହାର, ମୋ ନାଁ ହେଉଛି ଦେବେନ୍ଦ୍ର ସାହୁ, ଭୁଲିଆଡିହି, ଭଟଲି, ବରଗଡ଼। ଆଜ୍ ଆପଣମାନେ ଦେଖୁଛନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମଧୁମୟ କଳା ସଂଗଠନ। ଆପଣମାନେ ଦେଖୁନ୍, ଯଦି ଭଲ ଲାଗୁଛେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆଜ୍ଞା ଦେଖୁନ୍, ଆମେ ଗରିବ ଦୁଃଖୀ ଲୋକ କେମିତି ଚଲମା ଇହାଦେ। ଆଲୁ ଯେନ୍ ରେଟ୍ ହେଲା, ଉଇଲ୍ ଯେନ୍ ରେଟ୍ ହେଲା, ଶୁଖା ମିର୍ଚା ଯେନ୍ ରେଟ୍ ହେଲା, ସବୁ ରେଟ୍ ବଢ଼ି ଚାଲୁଛେ। ହେଲେ ଟଙ୍କାଟାକେ ଚଉଲ୍କେ ଯେ ପାଇଲେ ହେଲେ କାଣାତେ ଅଛେ, ବାକି ତ ସବୁ ରେଟ୍ ବଢ଼ିଗଲା, କେମିତି ଚଲମା। ମୋର କବିତା ହେଲା ୱେଲ୍ ଲେସନ୍ ମିର୍ଚା। ଆଲୁ କେଜି ଦେଖ କୋଡ଼ିଏ ଡେଗିଗଲା, ଆଲୁ କେଜି ଦେଖ କୋଡ଼ିଏ ଡେଗିଗଲା, ୱେଲ୍ କେଜିକେ 80, ଲେସୁନ୍ କେଜିକେ 150-200, କାଣାକେ ଖାଇବୁ ବାସି। ମୁଇଁ ଏତ ଭାଇ ଚାଷୀ, ମୁଇଁ ଏତ ଭାଇ ଚାଷୀ। ଡେଲ୍ କେଜି ଦେଖ 100 ହେଲା ପାର, ଡେଲ୍ କେଜି ଦେଖ 100 ହେଲା ପାର, ମୁଗ ମୁଗ ଫଲି ଦାମ। ରେଟ୍ ଶୁନି ନେଲେ ଗହଦି ଯାଉଛେ, ମୁଡ଼ ନାଇଁ କରେ କାମ। ରେଟ୍ ଶୁନି ନେଲେ ଗହଦି ଯାଉଛେ, ମୁଡ଼ ନାଇଁ କରେ କାମ। ଶୁଖା ମିର୍ଚା ଯେ 250-300, ଶୁଖା ମିର୍ଚା ଯେ 250-300, ଖାଉଟି ଲୋକଟା ଫସଲା 200 ଟଙ୍କାର ଶିକାର କିଣିଲେ ଭାଇ 400 ଲାଗୁଛେ ମସଲା। ଏଠି କାହାକେ କର୍ମା ଦୁଷି। ଆଲୁ କେଜିକେ 20 ଡେଗିଗଲା, ୱେଲ୍ ଡେଗଲା 80, ୱେଲ୍ ଡେଗଲା 80, ଗଲା କେନ ସବେ ଫସି। ୱେଲ୍ ଡେଗଲା 80, ୱେଲ୍ ଡେଗଲା 80, ଏଠି କାହାକେ ବୋଲମା ଦୁଷି। ମୁଇଁ ଭାଇ ଚାଷୀ, ଦୁନିଆ ଯାକିରି ବୁଲି ଆଇଲି ଖୋଜି ଖୋଜି କରି ଚାଷୀ, ହେଲେ ମୁଇଁ ଏନ୍ତା ବତ୍ରିଆ ଚାଷୀ ଯେ ଇଠାନେ ରେଟ୍ ରୀତି ମୁଇଁ ସବୁଠୁ ଗଲିନ ଫସି, ମୁଇଁ ସବୁନୁ ଗଲିନ ଫସି।